ନମସ୍କାର, ଜୟ ମାତା ଦି। ବନ୍ଧୁଗଣ, ଆଜିର ଭିଡ଼ିଓ ଓଡ଼ିଶାର କିଛି ନିଆରା ଐତିହ୍ୟ ଓ ସଂସ୍କୃତିକୁ ନେଇ, ଯେଉଁଟାକୁ ପ୍ରାୟ ସମସ୍ତ ଓଡ଼ିଶାବାସୀ ଜାଣନ୍ତି ସତ, କିନ୍ତୁ ସେ ଐତିହ୍ୟ ପରୋକ୍ଷ ଭାବେ ଆମ ସମସ୍ତଙ୍କ ପାଇଁ କେତେ ଯେ ନିଆରା, ତାହା ବାସ୍ତବରେ ଅତୁଳନୀୟ। କୁହନ୍ତି, ଓଡ଼ିଶାରେ ଲୋକେ ଏକ ନିର୍ଦ୍ଦିଷ୍ଟ ଦିନରେ ଆତ୍ମାମାନଙ୍କୁ ରାସ୍ତା ଦେଖାନ୍ତି। ଆଜ୍ଞା ହଁ, ଶୁଣିବାକୁ ଅଜବ ଲାଗେ, କିନ୍ତୁ ଏହା ନିରାଟ ସତ୍ୟ। ପ୍ରତିବର୍ଷ ଦୀପାବଳିର ଦିନ ଏକ ପବିତ୍ର ଓ ଅନନ୍ୟ ରୀତି ହୋଇଥାଏ, ଯାହାକୁ ବଡ଼ ବଡ଼ୁଆ ଡାକରା ବୋଲି କୁହାଯାଏ। ଏହା କେବଳ ପୁରୁଣା ପରମ୍ପରା ନୁହେଁ, ଏହା ହେଉଛି ଜୀବନ ଓ ପିତୃପୁରୁଷ ଲୋକଙ୍କ ମଧ୍ୟରେ ଥିବା ଏକ ସେତୁ। କୁହାଯାଏ, ଆଶ୍ୱିନ ମାସର ପିତୃପକ୍ଷ ଦିନ ପିତୃପୁରୁଷମାନଙ୍କୁ ଆମେ ପୂର୍ବଜ ଶ୍ରାଦ୍ଧ ନିମନ୍ତ୍ରଣ ଦେଇ ଘରକୁ ଡାକନ୍ତି, ଯାହାକୁ ମହାଳୟା ଶ୍ରାଦ୍ଧ ବୋଲି କୁହାଯାଏ। ବିଶ୍ୱାସ ରଖାଯାଏ, ଦୀପାବଳି ପର୍ଯ୍ୟନ୍ତ ଆମ ଚାରିପାଖେ ସେମାନେ ଅଦୃଶ୍ୟ ଭାବେ ରୁହନ୍ତି। ସେମାନଙ୍କ ବିଦାୟ ପର୍ଯ୍ୟନ୍ତ ପ୍ରତିଦିନ ସେମାନଙ୍କ ନାଁରେ ଭୋଗ ବି ଲାଗି କରାଯାଏ ଓ ନିର୍ଦ୍ଦିଷ୍ଟ ନୀତି ନିୟମ ବି ପାଳନ କରାଯାଏ। ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନେ ଏହି ଦୀପାବଳି ଅମାବାସ୍ୟା ରାତିରେ ନିଜ ଲୋକକୁ ପୁଣି ଫେରିଯାଆନ୍ତି। ଏହି ରୀତି ଆରମ୍ଭ ହୁଏ ଦୀପାବଳିର ପ୍ରଥମ ଦୀପଠାରୁ। ତାପରେ ହାତରେ ନିଆଯାଏ କାଉଁରିଆ କାଠି। ସେଗୁଡ଼ିକୁ ଜଳାଇ ଆକାଶ ଆଡ଼କୁ ଉଠାଇ ଧରାଯାଏ, ଯେପରି ଆମେ ତିଆରି କରୁଛୁ ଏକ ଝଲମଲ ଆଲୋକ ପଥ ସେଇ ଆତ୍ମାମାନଙ୍କ ପାଇଁ, ଯେଉଁମାନେ ନିରାପଦରେ ଫେରିଯିବାକୁ ଚାହୁଁଛନ୍ତି। କେତେ ସୁନ୍ଦର ଦୃଶ୍ୟ! ଏହି ପବିତ୍ର କର୍ମକୁ ନେତୃତ୍ୱ ଦିଅନ୍ତି ଘରର ସବୁଠୁ ବଡ଼ ପୁଅ। ଛୋଟ ପିଲାମାନେ, ମା ବାପା ସମସ୍ତେ ମିଶି ଏହି ଆଧ୍ୟାତ୍ମିକ ଉତ୍ସବରେ ଅଂଶଗ୍ରହଣ କରନ୍ତି। ସବୁଠୁ ମନୋମୁଗ୍ଧକର ଦୃଶ୍ୟ ଦେଖିବାକୁ ମିଳେ ପୁରୀର ପବିତ୍ର ସହରରେ, ଜଗନ୍ନାଥ ଧାମରେ, ଆମ କାଳିଆ ଠାକୁରଙ୍କ ମନ୍ଦିର ଚାରିପାଖରେ। ରାସ୍ତାରେ ଜମା ହୋଇ ଲୋକେ ହାତରେ ଜଳୁଥିବା କାଉଁରିଆ କାଠି ଧରି ଗାଆନ୍ତି ସେହି ଅମର ମନ୍ତ୍ର, "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ।" ଏହି ଗୀତର ହୃଦୟସ୍ପର୍ଶୀ ଅର୍ଥ ହେଉଛି, ହେ ଆମ ପିତୃପୁରୁଷମାନେ, ଅନ୍ଧାରରେ ଆସନ୍ତୁ ଓ ଆଲୋକର ପଥରେ ଯାଆନ୍ତୁ। ପୁରୀ ଧାମରେ ଜଗନ୍ନାଥଙ୍କ ଚରଣରେ ମୁକ୍ତି ପାଆନ୍ତୁ। 22 ସିଢ଼ି ଦେଇ ଗୟା ଓ କାଶୀ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ତାପରେ ଶାନ୍ତିରେ ନିଜ ଲୋକକୁ ଫେରନ୍ତୁ। କିନ୍ତୁ ଏହି ପରମ୍ପରାର ସବୁଠୁ ସ୍ୱର୍ଗୀୟ ଦିଗ ହେଉଛି, ଆମେ ପିତୃ ଆତ୍ମାମାନଙ୍କୁ କେବଳ ବିଦାୟ ଦେଉନାହାନ୍ତି, ବରଂ ସ୍ନେହରେ ନିମନ୍ତ୍ରଣ ମଧ୍ୟ ଦିଅନ୍ତି, ଆସନ୍ତା ବର୍ଷ ପୁଣି ଆସିବେ। କାରଣ ଓଡ଼ିଆ ସଂସ୍କୃତିରେ ପୂର୍ବଜମାନେ କେବେ ବି ଭୁଲା ଯାଆନ୍ତି ନାହିଁ। ସେମାନେ ସର୍ବଦା ଆମ ହୃଦୟରେ ଜୀବନ୍ତ। ବହୁତ ସୁନ୍ଦର ଓ ଆତ୍ମବିଭୋର ଦୃଶ୍ୟ ସତେ! ଯେଉଁମାନଙ୍କୁ ଆମେ କେବେ ଦେଖିନାହାନ୍ତି, କିମ୍ବା ଏକ ସମୟରେ ଆମେ ସେମାନଙ୍କୁ ସବୁଦିନ ପାଇଁ ହରାଇ ସାରିଛନ୍ତି, ଏହି ସୁନ୍ଦର ପରମ୍ପରା ଦ୍ୱାରା ଆମ ପାଖକୁ ସେମାନେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସନ୍ତି, ଆମକୁ ଆଶୀର୍ବାଦ ଦେଇ ପୁଣି ନିଜ ଲୋକକୁ ଫେରିଯାଆନ୍ତି। ଏହି ରୀତି ଆମକୁ ମନେ ପକାଏ ଯେ ଦୀପାବଳି କେବଳ ଦୀପ ଜଳାଇବାର ଉତ୍ସବ ନୁହେଁ, ଏହା ସେମାନଙ୍କୁ ସ୍ମରଣ କରିବାର ଏକ ମହାନ ସମୟ, ଯେଉଁମାନେ ଜୀବନ ଓ ମୃତ୍ୟୁର ସୀମାକୁ ଅତିକ୍ରମ କରି ଅମର ହୋଇସାରିଛନ୍ତି। କଥାରେ ଅଛି ନା, ଯେଉଁମାନେ ସ୍ମରଣରେ ରୁହନ୍ତି, ସେମାନେ କେବେ ବି ମରନ୍ତି ନାହିଁ। Like the central idea of Coco TV, those who are remembered never truly die. ଆପଣ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଶୁଭ ଦୀପାବଳି। Happy Diwali to you all.